ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କଲା ସ୍ତ୍ରୀକୁ ବିକିଦେଲା ସ୍ୱାମୀ ଅନ୍ଧାର କୋଠରୀରୁ ଖସି ମହିଳା ଆସି ବଖାଣିଲେ କାହାଣୀ। ଭୁବନେଶ୍ୱର ପ୍ରେମଜାଲରେ ଫସାଇ 7 ଜନ୍ମର ସାଥୀ କରିବ ବୋଲି ପ୍ରତିଶ୍ରୁତି ଦେଇ ମନ୍ଦିରରେ ବାହାହେଲା। ଭଲରେ ରଖିବ ବୋଲି କହି ସାଙ୍ଗରେ ଆଣି ରାଜଧାନୀକୁ ଆସିଲା। ଶେଷରେ ଦଲାଲଙ୍କୁ ବିକିଦେଇ ଚମ୍ପଟ ମାରିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଧାନୀର ମଞ୍ଚେଶ୍ୱର ଥାନା ଅଞ୍ଚଳରେ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳାଯାଇଛି। ଘଟଣାରେ ଜଣାଯାଇଛି ବାଲେଶ୍ୱରରେ ସମ୍ପୃକ୍ତ ବ୍ୟକ୍ତି ପ୍ରିୟାଙ୍କୁ ନେଇ ଏକ ଘରେ ରଖିଥିଲେ। 2 ଦିନ ଧରି ତାଙ୍କୁ ନିର୍ଯାତନା ଦେଇଥିଲେ। ତେବେ କୌଣସି କରି ପ୍ରିୟା ରବିବାର ରାତିରେ ଅନ୍ଧାର କୋଠରୀରୁ ଖସି ପଳାଇ ଆସିଥିଲେ। ଖସି ଆସି ପ୍ରିୟା ରସୁଲଗଡ଼ ଅଞ୍ଚଳର ଏକ ପରିତ୍ୟକ୍ତ ଘରେ ଲୁଚି ରହିଥିଲେ। ସ୍ଥାନୀୟ ଲୋକେ ଦେଖି ପଚରାଉଚରା କରିବାରୁ ପ୍ରିୟା ଘଟଣା ସମ୍ପର୍କରେ ଜଣାଇଥିଲେ। ଲୋକେ ଏନେଇ ପିସିଆର ପୋଲିସକୁ ଖବର ଦେଇଥିଲେ। ଆସନ୍ତା 6 ମାସ ମଧ୍ୟରେ ଦେଶରେ ବହୁ ସଂଖ୍ୟାରେ ନିଯୁକ୍ତି ଦେବେ କମ୍ପାନୀ। ଦରମା ବି ବଢ଼ିବ। ସର୍ଭେ ରିପୋର୍ଟ। ଚାକିରି ଆୟୋଗଙ୍କ ପାଇଁ ଖୁସି ଖବର। 6 ମାସ ଭିତରେ ଭାରତରେ ମିଳିବ ଅନେକ ଚାକିରି ସୁଯୋଗ। ଏକଥା ଆମେ କହୁନାହୁଁ। ଏକ ଅଗ୍ରଣୀ ୱେବସାଇଟ୍ naukri.com ସର୍ଭେ ଏହି ତଥ୍ୟ ଜଣାଇଛି। ପରବର୍ତ୍ତୀ ଖବର। ସରିଲା କି କଳିଯୁଗ? ତୃଣଭୋଜୀ କଇଁଛ ଖାଉଛି ମଣିଷ ମାଂସ। ପୃଥିବୀ ଧ୍ୱଂସ ହେବାକୁ ନେଇ ଇସାରା। ବର୍ତ୍ତମାନ ସାରା ଓଡ଼ିଶାରେ ମଣିଷଖିଆ କୁମ୍ଭୀର ଆତଙ୍କ ଘାରି ରହିଛି। ଏଭଳି ଏକ ପରିସ୍ଥିତିରେ ଆଉ ଏକ ବଡ଼ ଖବର। ଚନ୍ଦ୍ରଯାନ-3 ଲ୍ୟାଣ୍ଡିଂରେ ବିଳମ୍ବ ହୋଇପାରେ। ଓଡ଼ିଶା ଭାସ୍କର ମିଶନ ଆଉଟ୍ ଅଫ୍ ମନକୁ ନେଇ ସାରା ଭାରତବାସୀ ଉତ୍ସାହିତ ରହିଥିବା ବେଳେ ଚନ୍ଦ୍ରଯାନ-3 ଧୀରେ ଧୀରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଛି। ଏବେ ଚନ୍ଦ୍ରଠାରୁ ମାତ୍ର ଆଉ କିଛି କିଲୋମିଟର ଦୂରରେ ରହିଛି। ଅବତରଣ କରିବା ପାଇଁ ଯେଉଁଠାରେ ବୁଲେଟ୍ କି ଖାଲ ନଥିବ, ସେହିଭଳି ଏକ ସୁରକ୍ଷିତ ସ୍ଥାନ ଖୋଜୁଛି। ଚନ୍ଦ୍ରର ସ୍ଥିତି ଠିକ୍ ନ ରହିଲେ ସ୍ଥଗିତ ହୋଇପାରେ ଚନ୍ଦ୍ରଯାନ-3ର ଲ୍ୟାଣ୍ଡିଂ। ଅଗଷ୍ଟ 23ରେ ନ ହୋଇ 27ରେ ହେବ ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ଚନ୍ଦ୍ରଯାନ-3 ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ରହିଛି। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ସ୍ଥିତିର ଅନୁଧ୍ୟାନ ହେବ। ଯଦି କୌଣସି ଅସୁବିଧା ଦେଖାଯାଏ ତାହେଲେ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ହେବ। ଏନେଇ ଅହମ୍ମଦାବାଦ ଇସ୍ରୋ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ ସୂଚନା ଦେଇଛନ୍ତି। ଏବେ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ନେଇ ପ୍ରସ୍ତୁତି ଚାଲିଛି। ତେବେ ସ୍ଥିରୀକୃତ ସମୟ ଅନୁସାରେ ଚନ୍ଦ୍ର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-3 ଲ୍ୟାଣ୍ଡିଂ କରିବ ବୋଲି ନିଲେଶ ଦେଶାଇ ଆବଶ୍ୟକ କରିଛନ୍ତି। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ର ପୃଷ୍ଠରେ ସେପ୍ଟାରଙ୍କୁ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର 4ର୍ଥ ରାଷ୍ଟ୍ର।